ସୃଷ୍ଟି ହୁଏ ମନ୍ତ୍ର ଦିଅଁ ପୂଜା ଶୁଭ ଅନୁକୂଳ ଏମିତିକି ମଶାଣି ଭୂଇଁରେ ମଧ୍ୟ ପାଠ ହୁଏ ଏହି ମନ୍ତ୍ର। ଏହି ମନ୍ତ୍ରରେ ଥାଏ ଈଶ୍ୱରୀୟ ଶକ୍ତି। ଆଜିର ବୈଜ୍ଞାନିକ ଯୁଗରେ ବି ରହିଛି ମନ୍ତ୍ର ପାଠର ଚାହିଦା। ହେଲେ ଏହି ମନ୍ତ୍ର ଏବେ ନାନା ପ୍ରକାର ଅସାଧ୍ୟ ରୋଗକୁ ବି କରିଦେଉଛି ଭଲ। ଏହାର ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି ବାବା ଆର୍ତ୍ତତ୍ରାଣ। ମନ୍ତ୍ର ପାଠ ଦ୍ୱାରା ରୋଗ ଭଲ କରିପାରୁଥିବାରୁ ପ୍ରତିଦିନ ବାବାଙ୍କ ପାଖରେ ଜମୁଛି ଲୋକଙ୍କ ଭିଡ଼। ଏମିତିକି କରୋନା ଭଳି ମହାମାରୀରୁ ମଧ୍ୟ ଲୋକଙ୍କୁ ମୁକ୍ତି ମିଳୁଥିବା ଦାବି କରନ୍ତି ବାବା ଆର୍ତ୍ତତ୍ରାଣ। ତେବେ ଏହି ମନ୍ତ୍ର ଦ୍ୱାରା କିଭଳି ରୋଗ ଭଲ ହୁଏ ସେ ସମ୍ପର୍କରେ ଦର୍ଶକଙ୍କୁ ଅବଗତ କରିବା ପାଇଁ ଆମ ଡୁବାଣୀ ଟିଭି ଟିମ୍ ଭେଟିଥିଲା ବାବା ଆର୍ତ୍ତତ୍ରାଣଙ୍କୁ। ଆସନ୍ତୁ ବାବାଙ୍କ ମୁହଁରୁ ଶୁଣିବା ଏହି ଈଶ୍ୱରୀୟ ଶକ୍ତିର ପ୍ରକୃତ ରହସ୍ୟ। ବାବା ଆପଣଙ୍କୁ ଡୁମାଣୀ ଟିଭିକୁ ଆମକୁ ସ୍ୱାଗତ ଜଣାଉଛୁ ଆପଣଙ୍କୁ। ବାବା ଟିକେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବାବା, ମୁଁ ଟିକେ ଖାଲି କହିବେ, ଏ ଯେଉଁ ମନ୍ତ୍ର ଦ୍ୱାରା ରୋଗ ଭଲ ହେଉଛି ବୋଲି ଆପଣ ଯେଉଁ କୁହନ୍ତି, ପ୍ରକୃତରେ ଆର କ'ଣ ଯଥାର୍ଥତା କ'ଣ? ଦେଖନ୍ତୁ, ଭାରତ ଗୋଟିଏ ମୁନି ଋଷିମାନଙ୍କର ଦେଶ। ଭାରତ ଗୋଟିଏ ଏମିତି ଇତିହାସ ସମୃଦ୍ଧ ଦେଶ ଯେଉଁଠି ଚାରିଟା ବେଦ ଅଛି, ଋଗ ଯଜୁ ସମ ଅଥର୍ବ, ଅନ୍ୟ କୌଣସି ଧର୍ମରେ ଯେଉଁଟା ନାହିଁ। ଆପଣମାନେ ଶୁଣିଥିବେ ଏଇଠି କୌଣସି ମେଡ଼ିକାଲ ସାଇନ୍ସ ନଥିଲା, ଏଠି ମୁନି ଋଷିମାନଙ୍କ ଦ୍ୱାରା ରୋଗମାନଙ୍କର ଚିକିତ୍ସା କରାଉଥିଲା। ଆପଣ ଦେଖନ୍ତୁ, ସବୁ ବେଦରେ ଲେଖା ହେଇଛି ସବୁ ରୋଗ ଉପରେ କେମିତି ତମେ ମନ୍ତ୍ର ଦ୍ୱାରା ଭଲ କରିହେବ। ଯେଉଁଟା ଆଗକାଳେ ମୁନି ଋଷିମାନେ କରୁଥିଲେ, ଏବେ ଜଷ୍ଟ ମୁଁ ସେଇ କଥାଟା କରୁଛି। ମୁଁ ସେଇ ମନ୍ତ୍ର ଶକ୍ତି ବଳରେ ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରୁଛି, କିଛି ନୂଆ କଥା କରୁନାହିଁ। ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି ଏ ସମୟରେ ଯେଉଁଠି ବିଜ୍ଞାନ ଏତେ ପ୍ରଗତି କରିଛି, କିନ୍ତୁ ମୁଁ ସେଇ ପୁରୁଣା କଥାକୁ ଆପଣଉଛି ଯେଉଁଗୋଟେ ହେଉଛି ଆମ ମୁନି ଋଷିମାନେ କରୁଥିଲେ। ଆପଣ ଜାଣିଥିବେ ଚରକ ଫରକ ଯେତେ ଥିଲେ, ଆମ ସାଇବାବା ବି ଥିଲେ, ସିଏ ବି ରୋଗ ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରୁଥିଲେ। ମୁଁ ସେଇ ଜଷ୍ଟ ସେଇ କାମଟା ହିଁ କରୁଛି। ମନ୍ତ୍ର ଦ୍ୱାରା ଯେଉଁ ବଡ଼ ବଡ଼ ଅସାଧ୍ୟ ରୋଗ ବି ସବୁ ଭଲ ହେଉଛି, ପ୍ରକୃତ କ'ଣ ଆର କାରଣ କ'ଣ, କେମିତି ସେମାନେ ସବୁ ଭଲ ହେଉଛନ୍ତି? ଦେଖନ୍ତୁ, ଆମ ବୈଜ୍ଞାନିକମାନେ ଏବେ ସବୁ ମନ୍ତ୍ର ଉପରେ ରିସର୍ଚ୍ଚ କରୁଛନ୍ତି। ଓମ୍ରେ ଏତେ ଭାଇବ୍ରେସନ୍ ସୃଷ୍ଟି ହୁଏ, ପଜିଟିଭ ଏନର୍ଜି ସୃଷ୍ଟି ହୁଏ, ଯାହାଦ୍ୱାରା କି ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର ହୋଇଯାଏ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏତେ ଶକ୍ତି ଅଛି, ଯାହାକୁ ଯଦି ମାନେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପାଠ କରାଯାଏ, ଗୋଟେ ଲୋକକୁ ମଲା ଲୋକ ବଞ୍ଚାଇ ଦିଆଯିବ। ଯାହା ଆପଣ ଆଗରୁ ଶୁଣିଛନ୍ତି ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଲୋକମାନଙ୍କ ମୃତ୍ୟୁକୁ ମଧ୍ୟ ଦୂର କରାଯାଇ ପାରୁଥିଲା। ତେଣୁ ମନ୍ତ୍ର ହିଁ ଏମିତି ଗୋଟେ ଜିନିଷ, ଯଦି ଆମେ ଏଇ ସମୟରେ ଏଇ ଅସମୟରେ ଆମେ ତାକୁ ପାଠ କରିବା ଶ୍ରଦ୍ଧା ଭକ୍ତିର ସହିତ, ନିଶ୍ଚିନ୍ତ ଆମର ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବା। ଦେଖନ୍ତୁ ଗୋଟେ ଜିନିଷ, ପ୍ରଥମ କଥା, ଆପଣ ଘରେ ସବୁ ମୂର୍ତ୍ତି ଥିବ, କାହାର ଫଟୋ ଥିବ, କାହାର ମୂର୍ତ୍ତି ଥିବ, କାଠ ହଉ କି ପଥର ହଉ, ଆପଣ କେବେ ଭାବନ୍ତିନି ମୋ ଘରେ ଯେଉଁ ଜଗନ୍ନାଥ ମୂର୍ତ୍ତିଟା ଅଛି ଏଠି ଏଇଟା ମୂର୍ତ୍ତି ନୁହେଁ, ପଥର ମୂର୍ତ୍ତି ନୁହେଁ, କାଠର ମୂର୍ତ୍ତି ନୁହେଁ, କି କାଗଜର ଫଟୋଟା ନୁହେଁ, ଏଠି ପ୍ରଭୁ ଜଗନ୍ନାଥ ମୋ ଘରେ ବସିଛନ୍ତି। ଆପଣଙ୍କର କାମ ହେଲା ଘରେ ଠାକୁର ରଖିଛନ୍ତି, ସକାଳୁ କେମିତି ପାଣିଟିଏ ଛିଞ୍ଚି ଦେବେ, ଦୁଇଟା ଫୁଲ ଥୋଇଦେବେ, ଆଉ ଦୁଇଟା ଦାନା ଭୋଗ ଥୋଇଦେଲେ ଆପଣଙ୍କ କାମ ସରିଗଲା। ଆପଣ ଭାବିବେ ଏଇଟା ପଥର ମୂର୍ତ୍ତି, ତେଣୁ ଏଇଟା ଠାକୁର ନୁହନ୍ତି। ଯଦି ଆପଣଙ୍କୁ ଠାକୁର ଭଳି ଭାବନ୍ତି, ପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ତାଙ୍କ ସକାଳେ କେମିତି ଖାଇବେ, ଖରାବେଳେ କେମିତି ଖାଇବେ, ସନ୍ଧ୍ୟାବେଳେ କ'ଣ ଖାଇବେ, ରାତିରେ କେମିତି ଶୋଇବେ, ସବୁର ବ୍ୟବସ୍ଥା କରନ୍ତି। କିନ୍ତୁ ଆପଣ ସେଇଟା ଭାବନ୍ତି ଏଇଟା ପଥର ମୂର୍ତ୍ତି, ଯେତେବେଳେ ଆପଣ ବିପଦରେ ପଡ଼ନ୍ତି ସେହି ସମୟରେ ମୁଣ୍ଡବାଡ଼ି ଡାକିବେ ପ୍ରଭୁ ମୋତେ ରକ୍ଷା କର, କିନ୍ତୁ ସେହି ଠାକୁର ଭାବିବେ ଇଏ ସବୁବେଳେ ମୋତେ ପଥର ମୂର୍ତ୍ତି ଭାବି ଆସିଛି, ମୁଁ ଆ କଥା ଶୁଣିବି କାହିଁକି? ଯଦି ମୁଁ ନିଜ ମନରେ ଭକ୍ତିରେ ଭାବିଥାନ୍ତି ଏଇଟା ପଥର ମୂର୍ତ୍ତି ନୁହେଁ, ଇଏ ହେଉଛି ମୋର ପ୍ରଭୁ ଜଗନ୍ନାଥ ମୋ ଘରେ ବସିଛନ୍ତି, ତାହେଲେ ସେ ଆପଣ ସବୁ ସବୁ କଥାର ଉତ୍ତର ଦେଇଥାନ୍ତି। କିନ୍ତୁ ଆପଣ ଭୁଲ କରନ୍ତି, ଭୁଲ ଭାବନ୍ତି ଯେ ଏଇଟା ପଥର ମୂର୍ତ୍ତି, ଏଇଟା କାଠର ମୂର୍ତ୍ତି, ଏଇଟା ଜଣେ କାଗଜର ଗୋଟେ ଫଟୋ, ଇଏ ଠାକୁର ହେଇପାରୁନି। କିନ୍ତୁ ସେହି ହିଁ ଠାକୁର ଆପଣ ଭକ୍ତି ଆଉ ବିଶ୍ୱାସର ସହିତ ଯଦି ଭାବିବେ ଏଇ ପ୍ରଭୁ ଜଗନ୍ନାଥ ଇଏ ମୋ ଘରେ ଅଛନ୍ତି, ଏ ପ୍ରଭୁ ଶ୍ରୀରାମ ମୋ ଘରେ ଅଛନ୍ତି, ଏ ମା ଦୁର୍ଗା ମୋ ଘରେ ଅଛି, ପଥର ମୂର୍ତ୍ତି ନୁହେଁ ଏଇଟା ମା ଦୁର୍ଗା, ଏଇଟା ପିତ୍ତଳ ମୂର୍ତ୍ତି ନୁହେଁ ଏଇଟା ମା ତାରିଣୀ, ତାହେଲେ ସେ ନିଶ୍ଚିତ ଆପଣ ରୋଗ ଦୁଃଖ କଷ୍ଟ ଦୂର କରିବା ପ୍ରତ୍ୟେକ ସମୟରେ ଉତ୍ତର ଦେବେ। ଗୋଟେ କଥା ଦେଖନ୍ତୁ, ମୁଁ ଭୁବନେଶ୍ୱର ହାର୍ଟ ଅଫ୍ ସିଟିରେ ବସିଛି, 2011 ନଭେମ୍ବରରୁ ମୋର ଏଇ ଦୈବିକ ଚିକିତ୍ସା କରିଆସୁଛି। ଆପଣ ଜାଣିଥିବେ ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାର କଣ୍ଟ୍ରିରୁ ମଧ୍ୟ ଲୋକ ଏଠିକି ଆସନ୍ତି।
ସବୁ ମେଡ଼ିକାଲ ଫେରନ୍ତା ରୋଗୀ ଗୁଡ଼ାକ ଲୋକ ଟେକା ହିଁ ଆସନ୍ତି ଏବଂ ସେମାନଙ୍କୁ ମୁଁ କୌଣସି ଔଷଧ ଦିଏନି କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ କରେନି କି ମେଡ଼ିସିନ ଦିଏନି ସେମାନଙ୍କୁ ଭଗବାନଙ୍କ ବ୍ଲେସିଂ ଦ୍ୱାରା ଭଲ କରେ ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଟେକା ହିଁ ଆସିଥିବେ ଚାରି କାନ୍ଧରେ ଚାଲିକି ଘରକୁ ଯାଆନ୍ତି ଏହା କିପରି ସମ୍ଭବ ସେହି ପ୍ରଭୁ ଜଗନ୍ନାଥଙ୍କ କୃପା ସେହି ଦୈବୀ ଶତ୍ରୁ କୃପା ଯେ ଉପରେ କେହି ଜଣେ ଅଛି ସର୍ବଶକ୍ତିମାନ ଆପଣ ଦେଖନ୍ତୁ ଗୋଟେ ଆମେରିକାର ଗୋଟେ ଲୋକ ଅଛି ତାକୁ 104 ଜ୍ୱର ଯଦି ସେ ମୋ ସାଙ୍ଗେ ଗୋଟିଏ ମିନିଟରେ କଥା ହେବ ତା ରୋଗ ସାଙ୍ଗେ ସାଙ୍ଗେ ଦୂର ହୋଇଯିବ ନିମିଷକ ରୋଗ ଦୂର ହୋଇଯିବ ତେଣୁ ଜ୍ୱର ଛାଡ଼ି ପଳେଇବ ବିନ୍ଧା ଦ୍ୱର ଛାଡ଼ି ପଳେଇବ କେମିତି ଏଟା ସମ୍ଭବ ଆପଣ ଭାବିଛନ୍ତି ଯେ କୌଣସି ପ୍ରକାର ଚିକିତ୍ସା ବିଜ୍ଞାନ ଏତେ ତାକତ ଅଛି ଯେ ଏତେ ଦୂରରେ ଥିବା ଲୋକକୁ ଗୋଟିଏ ମିନିଟ୍ ଭିତରେ ତା ରୋଗ ଦୂର କରିବା ଜ୍ୱରରୁ ଉପଶମ ଦେବା ବିନ୍ଧା ଦ୍ୱର ଦୂର କରିଦେବା ଏହା ସମ୍ଭବ କି ଏକମାତ୍ର ସେ ପ୍ରଭୁ ଅଛନ୍ତି ବୋଲି ସେ ଠାକୁର ଅଛନ୍ତି ବୋଲି ସେ ଆମର ଭଗବାନ ଅଛନ୍ତି ବୋଲି ସମ୍ଭବ ତେଣୁ ଆପଣ ତ ପରୀକ୍ଷା କରି ଦେଖାଉଛୁ ଏଠି 9 ବର୍ଷ ଭିତରେ ମୁଁ କେମିତି ଚମତ୍କାର କରୁଛି ଲୋକ ଟେକା ହେଇ ଆସୁଥିବା ଲୋକ ଚାଲିକି ଯାଆନ୍ତି ଏହା ହିଁ ସେଇ ଭଗବାନଙ୍କ ଚମତ୍କାରିତା ବର୍ତ୍ତମାନ ବିଜ୍ଞାନ ଯୁଗରେ ଲୋକମାନେ ଆଉ ମନ୍ତ୍ରତନ୍ତ୍ରକୁ ବିଶ୍ୱାସକୁ ନେଉନାହାନ୍ତି ଏ ସମ୍ପର୍କରେ କ'ଣ କହିବେ ଆପଣ ଦେଖନ୍ତୁ ପ୍ରତି ଗୁରୁବାର ରାତି 8:30 ଗୋଟେ ଲାଇଭ୍ ଚାଣ୍ଟିଂ କରେ ଲାଇଭ୍ ଚାଣ୍ଟ ହେଡିଂ ଥାଏ ଆପଣ ପୃଥିବୀରେ ଯେଉଁଠି ଥାନ୍ତୁ ନା କାହିଁକି ଏ ମନ୍ତ୍ର ଶୁଣନ୍ତୁ ଆପଣଙ୍କ ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଲାଇନ୍ରେ ରହୁଛନ୍ତି ଏ କେମିତି ସମ୍ଭବ ଯଦି ମୁଁ ଭୁଲ କହୁଥାନ୍ତି ମୋ ମନ୍ତ୍ରରେ ପାୱାର ନାହିଁ ଲୋକ ତ ମୋତେ ଅବଧ ବର୍ଷ ଗାଳି ଦେଉଥାନ୍ତେ 9 ବର୍ଷ ଧରି କେମିତି କରିପାରୁଥାନ୍ତି ସେଇ ହେଉଛି ଚମତ୍କାରତା ଆପଣ ଦେଖନ୍ତୁ ସେଇ ଯେଉଁ ଲାଇଭ୍ ଚାଣ୍ଟିଂ ମୁଁ କରୁଛି ଏଥିରେ ଏତେ ଶକ୍ତି ଅଛି ଆପଣ ପୃଥିବୀ ଯେଉଁଠି ଥାନ୍ତୁ 104 ଜ୍ୱର ଥିଲେ ବି ସାଙ୍ଗେ ସାଙ୍ଗେ ଶୁଣିଲେ କମିଯିବ ଯେମିତି ଝାଡ଼ାବାନ୍ତି ହୁଅନ୍ତୁ କମିଯିବ ଦେହ ହାତ ବିନ୍ଧା ଦେବ ଚଳୁଥିଲେ କମିଯିବ ଯାହାକି ମିରାକିଲ୍ ସେତିକି ନୁହେଁ ଆପଣ ଫିଜିକାଲି ମେଣ୍ଟାଲି ଟେନସନ୍ ଯେଉଁ ଅଛି ତା ବି ଦୂର କରିଦେବ ତେଣୁ ମନ୍ତ୍ରରେ ଏତେ ଶକ୍ତି ଅଛି ଯାହା ଆପଣ ଜ୍ୱଳନ୍ତ ଉଦାହରଣ ଦେଉଛି ମୋ ଲାଇଭ୍ ଚାଣ୍ଟିଂ ଶୁଣନ୍ତୁ ଆପଣ ନିଜେ ଅନୁଭବ କରିପାରିବେ ମନ୍ତ୍ରରେ କେତେ ଶକ୍ତି ଅଛି କେତେ ଚମତ୍କାର ଶକ୍ତି ଅଛି ଯାହା ଆପଣଙ୍କର ରୋଗକୁ ଦୂର କରିପାରିବ ଏହା ଅବିଶ୍ୱାସନୀୟ ସତ ଆଜିର ଯେଉଁ ବୈଜ୍ଞାନିକ ଯୁଗରେ ଯଦି ବିଶ୍ୱାସ କରି ନ ହୁଏ ଯେ ମନ୍ତ୍ରରେ ଶକ୍ତି ଅଛି ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ଏ ଅସମୟରେ କେମିତି ମନ୍ତ୍ର ବହୁ ଶକ୍ତିଶାଳୀ ତାକୁ ଯିଏ ଶୁଣିବ ତା ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ ବାବା ଏ ଯେଉଁ ମନ୍ତ୍ର ପାଠ କରି ଆପଣ ଯେଉଁ ରୋଗ ଭଲ କରୁଛନ୍ତି ଏଇଟା କେବେଠାରୁ କ'ଣ ଆପଣ ଆରମ୍ଭ କଲେଣି ଏପର୍ଯ୍ୟନ୍ତ କେତେ ରୋଗୀ ଭଲ ବି ହେଇଛନ୍ତି ଆପଣ ଦେଖନ୍ତୁ 2011 ନଭେମ୍ବର ଯେଉଁ କାର୍ତ୍ତିକ ମାସରେ ମୋତେ ଶିବଙ୍କର ଗୋଟେ ବରଦାନ ମିଳିଲା ଯେଉଁ ବରଦାନରେ ମୋତେ ସ୍ୱୟଂ ଶିବ ଆଶୀର୍ବାଦ କରି କହିଲେ ଯେ ତୁମ ପାଖରେ ଥିବା ଶକ୍ତିକୁ ଜାଗ୍ରତ କରି ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରିପାରିବ ମୁଁ ସେତେବେଳେ ବିଶ୍ୱାସ କରିପାରୁନଥିଲି ମୁଁ ତ ଗୋଟେ ସାଧାରଣ ଲୋକ ମୁଁ କିପରି ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରିବି ଧୀରେ ଧୀରେ ପରୀକ୍ଷା କରି ଦେଖିଲି ଏବଂ ଦେଖିଲି ଯେଉଁ ଶକ୍ତି ମୋ ପାଖରେ ଅଛି ତାହା ଅବିଶ୍ୱାସନୀୟ ଗୋଟେ ଅସୀମ ଶକ୍ତିର ଅଧିକାରୀ ସେହି ଦିନଠାରୁ ଆପଣ ଚିନ୍ତା କରନ୍ତୁ 2011 ନଭେମ୍ବରରୁ ଆଜି 2020 ନଭେମ୍ବର ହେଲାଣି 9 ବର୍ଷ ଭିତରେ ଲକ୍ଷ ଲକ୍ଷ ରୋଗୀ ଆସିଛନ୍ତି ଯାହା ଭାରତ ନୁହେଁ ଓଡ଼ିଶା ନୁହେଁ ବାହାର କଣ୍ଟ୍ରି ରୁଷିଆ ସୁଦୂର ରୁଷିଆ ଆମେରିକା ଇଂଲଣ୍ଡ ଆମର ଦୁବାଇ ହଉ ନେପାଳ ହଉ ପାକିସ୍ତାନ ହଉ ବାଂଲାଦେଶ ଲୋକ ବି ଏଠିକି ମୋତେ ଭେଟି ସାରିଛନ୍ତି ସବୁଠୁ ଆଶ୍ଚର୍ଯ୍ୟ କଥା ଏବେ ଗଲା ଫେବୃଆରୀରେ ମୁଁ ଯାଇଥିଲି ତିରୁବନାମଲାଇ ଯେଉଁ ଚେନ୍ନାଇର ଗୋଟେ ଜାଗା ସେଠି ଆପଣ ବିଶ୍ୱାସ କରିବେନି ଖାଲି 500ରୁ 600 ଫରେନର୍ ଭେଟିଥିଲି ଆପଣ ସେ ଭିଡ଼ିଓ ୟୁଟ୍ୟୁବରେ ଅଛି ଫେସବୁକ୍ରେ ଅଛି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ କିପରି ଏଠି ସମ୍ଭବ ହେଉଛି ଜଣେ ଲୋକ କହିଦେଲେ ଛୁଇଁଦେଲେ ରୋଗଗୁଡ଼ା ମିରାକିଲ୍ ଭାବରେ ଭଲ ହୋଇଯାଉଛି ଆପଣ ଦେଖନ୍ତୁ ସେ ଫରେନର୍ମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏଇ ଦୈବୀ ଶକ୍ତିକୁ ଦେଖି ଦୈବୀ ଶକ୍ତିରେ କିପରି ଅସାଧ୍ୟ ରୋଗଗୁଡ଼ାକ ସାଙ୍ଗେ ସାଙ୍ଗେ ଭଲ ହୋଇଯାଉଛି ଆପଣ ସେଠି ଗୋଟେ ଘଟଣା ଘଟିଲା ଗୋଟେ ସ୍ତ୍ରୀ ଲୋକକୁ ଟେକିକି ଆଣିଲେ ଯାହାକି 2 ବର୍ଷ ହେଲାଣି ବିନା ଅକ୍ସିଜେନ୍ ସିଲିଣ୍ଡର ଗୋଟିଏ ମିନିଟ୍ ସେ ରହିପାରୁନି ସେଠି 100 ଫରେନର୍ ଥାନ୍ତି ଆପଣ ସେ ଝିଅ ସେଇ ସାଙ୍ଗେ ସାଙ୍ଗେ ସେଠି ତା ଦେହ ଭଲ ହେଇଗଲା ବିନା ଅକ୍ସିଜେନ୍ ସିଲିଣ୍ଡର ବୁଲିଲା ଆଉ ସେଠାରେ ଥିବା ଲୋକମାନେ ଏ ଘଟଣାକୁ ଆଖିରେ ବିଶ୍ୱାସ କରିପାରିଲେନି ଯେଉଁ ଲୋକ ସ୍ତ୍ରୀ ଲୋକ ଗୋଟିଏ ସେକେଣ୍ଡରୁ ଯଦି କାଢ଼ି ଦିଆଯାଉଥିଲା ଅକ୍ସିଜେନ୍ ତା ମୁହଁରୁ ସେ ବଞ୍ଚିପାରୁନଥିଲା ଠିଆ ହେଇପାରୁନଥିଲା ବସିପାରୁନଥିଲା ମରିଲା ଭଳିଆ ଲାଗୁଥିଲା କିନ୍ତୁ ବିନା ଅକ୍ସିଜେନ୍ରେ ସେ ସେମିତି ବୁଲି ଚାଲିଲା ଦେଖନ୍ତୁ ମୁଁ ଯେଉଁ କାମ କରୁଛି ଆପଣ କୌଣସି ଜାଗାରେ ଆଉ ଗୋଟିଏ ଲୋକର ଉଦାହରଣ ଦେଇପାରିବେ ନାହିଁ ଯେ କୌଣସି ଲୋକ ଏମିତି ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଖୋଜନ୍ତୁ ଇଣ୍ଟରନେଟ୍ରେ ଖୋଜନ୍ତୁ ଯେ ଛୁଇଁଦେଲେ କି କହିଦେଲେ ରୋଗ ଗୁଡ଼ା ଭଲ ହେଉଥିବା ଲୋକ ମିଳିବା କଷ୍ଟ କାରଣ କିଛି ମୋତେ ଶିବଙ୍କର ଶକ୍ତି ମିଳିଛି ଯେଉଁ ଶକ୍ତି ବଳରେ ମୁଁ ଦୀର୍ଘ 9 ବର୍ଷ ହେଲା ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରି ଚାଲିଛି ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଦେଖନ୍ତୁ ମୁଁ କୌଣସି ସାଧନା କରିନାହିଁ ମୁଁ ଜଣେ ସାଧାରଣ ଲୋକ ମୋର କେହି ଗୁରୁ ବି ନାହାନ୍ତି କୌଣସି ପ୍ରକାର ମୁଁ କିଛି ଶିକ୍ଷା ନେଇନି କି କୌଣସି ପାଠ କରିକି ଏତେ ଶକ୍ତିର ଅଧିକାରୀ ହେଇନି ଏହା ସବୁ ବହୁ ଶିବଙ୍କର ହିଁ ଦାନ ତାଙ୍କରି ଶକ୍ତିରେ ମୁଁ ଶକ୍ତିଶାଳୀ
ଆପଣ ଦେଖନ୍ତୁ ଆଉ ଗୋଟିଏ ଲୋକ ଖୋଜନ୍ତୁ ଯେ ଏମିତି କରୁଥିବ ଛୁଇଁଦେଲେ କହିଦେଲେ ରୋଗଟା ଭଲ ହେଇଯାଉଥିବ ଆପଣ ଖୋଜନ୍ତୁ। ତେଣୁ ମୁଁ ଯଦି କୌଣସି ପାଠରୁ ବହିରୁ ପାଠ ପଢ଼ି କି ସାଧନା କରିଦେ ଶକ୍ତିଶାଳୀ ମୋ ଘରେ ତ ଲକ୍ଷ ଲକ୍ଷ ଲୋକ ବି ସାଧନା କରିପାରନ୍ତେ, କିନ୍ତୁ ମୋର କୌଣସି ଗୁରୁ ନାହାନ୍ତି। ମୁଁ ସାଇବାବାଙ୍କ ଗୁରୁ ଏବଂ ପଞ୍ଚସଖା ଯେଉଁ ଅଛୁତ ଅନନ୍ତ ରହିଲେ ଏ ପାଞ୍ଚ ଜଣ ଗୁରୁ କରି ମୋର ସାଧନାରେ ଆଗେଇ ଚାଲିଛି ଏବଂ ମୋର ଲକ୍ଷ୍ୟ ପଥରେ ମୁଁ ଆଗେଇ ଚାଲିଛି। ବାବା, କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଯେ ଆଚ୍ୟୁତନାରାୟଣ ବାବା ମନ୍ତ୍ର ଦ୍ୱାରା କରୋନା ରୋଗକୁ ଭଲ କରିବ ବୋଲି ଦାବି କରୁଛନ୍ତି। ପ୍ରକୃତରେ କ'ଣ ମନ୍ତ୍ର ଦ୍ୱାରା କରୋନା ରୋଗ ଭଲ ହୋଇପାରିବ? ଆପଣ ଦେଖନ୍ତୁ, ମୁଁ ଛୋଟ ପ୍ରୟାସ କରିଥିଲି, ଆମ ପ୍ରଧାନମନ୍ତ୍ରୀଙ୍କୁ ଆମର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ସବୁଠୁ ଲେଖିଥିଲି ଯେ ମୋତେ କରୋନା ପାଇଁ ଗୋଟେ ସୁଯୋଗ ଦିଆଯାଉ। ବରଂ ସେମାନେ ସୁଯୋଗ ନ ଦେଇକି ମୋତେ ତ କିଛି ଲୋକଙ୍କର ନିନ୍ଦା ଅପଦ ଶୁଣିବାକୁ ପଡ଼ିଲା, ଦୁଃଖର ଘଟଣା। କିନ୍ତୁ ପ୍ରତ୍ୟେକ ଦିନ ମୁଁ 50-100 କରୋନା କଲ୍ ଆଟେଣ୍ଡ କରୁଛି ଏବଂ ମୁଁ ଯେଉଁ ମନ୍ତ୍ର ଅଛି ସେଟା ବହୁତ ଚମତ୍କାରୀ ମନ୍ତ୍ର, ମୁଁ କରୋନା ଭଲ କରିପାରିବି ଯଦି ମୋତେ ସୁଯୋଗ ମିଳେ। ଆଉ ଏବେ ବି ପ୍ରତ୍ୟେକ ଦିନ 50-100 କରୋନା ରୋଗୀକୁ ମୁଁ ଟେଲିଫୋନ୍ ମାଧ୍ୟମରେ ଭଲ କରୁଛି। ତେବେ ଯେଉଁ ବାବାମାନେ ଏବେ ସବୁ ବିବାହ ଘେରକୁ ଆସିଛନ୍ତି ଯେଉଁ ସୁର ସାରଥିଙ୍କ ଘଟଣା ପରେ, ଏ ସମ୍ପର୍କରେ କ'ଣ ଆପଣ ମତ କିଛି ଦେଇପାରିବେ? ଆପଣ ଦେଖନ୍ତୁ, ଜଣେ ଲୋକ କି ଦୁଇ ଜଣ ଲୋକଙ୍କୁ ଗୋଟେ ସମୁଦାୟ ମାନେ ବଦନାମ କରିବା ମୋ ମତରେ ଠିକ୍ ନୁହେଁ। ଆପଣ ଦେଖନ୍ତୁ, ଭାରତ ଗୋଟିଏ ମୁନି ଋଷି ଦେଶ, ଏଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ହିମାଳୟରେ ସାଧନା କରିଛନ୍ତି ଏ ମୁନି ଋଷି। ଆପଣ ଦେଖନ୍ତୁ, ମୋ ଉପରେ ଅଛି ବାବାଜୀ ମହାରାଜାଙ୍କର ଫଟୋ, ସିଏ ଏବେ ବି ଆପଣ ସେ ଯୁବକ ଅବସ୍ଥାରେ, ଯାହା 5000 ହେଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ମୁନି ଋଷିମାନଙ୍କ ଦୋଷ। କିଏ ଜଣେ ଚୋରି କଲା ବୋଲି ଯଦି ଆମେ ସମୁଦାୟ କମ୍ୟୁନିଟିଟାକୁ ଦୋଷ କରିବା, ଇଏ ଜଣେ ଆପଣ ଦେଖନ୍ତୁ କେଉଁଠି ଖରାପ ନାହାନ୍ତି, ଡାକ୍ତରମାନେ ବି ଖରାପ। ଯଦି ଗୋଟିଏ ଆପଣ କହିବେ, ପ୍ରତ୍ୟେକ ଦିନ ବସ୍ ଧକ୍କା ହେଉଛି, ପ୍ଲେନ୍ ବି ଧକ୍କା ହେଉଛି, ଆପଣ ବସ୍ରେ ପ୍ଲେନ୍ରେ ଯିବା ଛାଡ଼ିଦେବେ କି, ଟ୍ରେନ୍ରେ ଯିବା ଛାଡ଼ିଦେବେ କି? ଛାଡ଼ିପାରିବେନି। କାରଣ ଗୋଟେ ଜିନିଷ ପାଇଁ ଆମେ ସମସ୍ତଙ୍କୁ କାଇଁ ବଦନାମ କରିବା? ବରଂ ଆମେ ପରୀକ୍ଷା କରି ଦେଖିବା କେଉଁଟା ସତ କେଉଁଟା ମିଛ, ଆମେ ନିଜର ବୁଦ୍ଧି ଖଟେଇବା। ଯେଉଁଟା ଭୁଲ ତାକୁ ସାଙ୍ଗେ ସାଙ୍ଗେ ତା ଏଗ୍ନେଷ୍ଟ ଆକ୍ସନ୍ ନେବା ଦରକାର, ଯେଉଁଟା ସତ ତାକୁ ପଛରେ ଆମେ ଯିବା ଦରକାର। ଧନ୍ୟବାଦ।